ନିହାତି ଆଜି ହେଉଛି ଶ୍ରୀଗୁଣ୍ଡିଚାର ପଞ୍ଚମ ଦିନ ଏବଂ ଏହି ପଞ୍ଚମ ଦିନରେ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କର ଭାବ ପରିପ୍ରକାଶ ହେଉଛି ଆଜି ହେରା ପଞ୍ଚମୀର ପବିତ୍ର ଦିନ। ଆମେ ଜାଣିଛେ ଯେ ରୁକ୍ମିଣୀ ବିବାହର ମାତ୍ର ଚାରିଟା ଦିନ ପରେ ମହାପ୍ରଭୁ ରତ୍ନବେଦୀ ଛାଡ଼ି ଆସିଥିଲେ ସ୍ନାନବେଦୀକୁ ଏବଂ ସେହିଦିନଠାରୁ ଜ୍ୱରରେ ପଡ଼ିଲେ ଏବଂ ଜ୍ୱରରେ ପଡ଼ିଲା ପରେ ତାଙ୍କୁ ଦୈତାପତିମାନେ ଗୁପ୍ତ ଉପଚାର କଲେ ଏବଂ ଜ୍ୱରରୁ ଉଠିକି ସିଧାସଳଖ ପଳେଇ ଆସିଛନ୍ତି ଯାତ୍ରାରେ। ଏବଂ ଏହି ଯାତ୍ରାରେ ଯେତେବେଳେ ମହାପ୍ରଭୁ ଆସିଛନ୍ତି ଯେମିତି ମହାମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ, ସେମିତି ଜଗତ ଜନନୀ ତାଙ୍କ ପତ୍ନୀ ଧର୍ମ ଭାବରେ ସେ ମଧ୍ୟ ମାନମୟୀ ଅଭିମାନିନୀ ଅଭିମାନ କରିବେ। ଆଜିର ନୀତି ରହିଛି, ଆମେ ଯେମିତି ଜାଣିଛେ ସନ୍ଧ୍ୟା ଧୂପ ପରେ ମହାଲକ୍ଷ୍ମୀ ଆସନ୍ତି ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଏବଂ ମହାପ୍ରଭୁଙ୍କୁ ଦେଖିବାକୁ ଯେତେବେଳେ ଯାଆନ୍ତି ଭିତରକୁ ଶ୍ରୀଗୁଣ୍ଡିଚା ମନ୍ଦିର ଦେଇ ଭିତରକୁ ସିନା ଯାଆନ୍ତି, କିନ୍ତୁ ମାଆଙ୍କର ସେ କ୍ରୋଧ ଜର୍ଜରିତ ଅଭିମାନର ସେ ରୂପ ଦେଖିକି ଯେଉଁ ସେବାୟତମାନେ ରହିଥାନ୍ତି ମହାପ୍ରଭୁଙ୍କର, ସେ ମହାପ୍ରଭୁଙ୍କ ସିଂହାସନ ଉପରକୁ ମହାଲକ୍ଷ୍ମୀଙ୍କୁ ଯିବାକୁ ଦିଅନ୍ତି ନାହିଁ। ଏବଂ ଏଇଥିରେ କିନ୍ତୁ ତା ପୂର୍ବରୁ ସ୍ୱାଗତ କରାଯାଇଥାଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଚୁମିତ ସେ ଯେଉଁ ଅଧର ମାଳା ବା ସେ ଯେଉଁ ଆଜ୍ଞାମାଳାରେ ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରାଯାଇଥାଏ, ସେବାୟତମାନେ ସ୍ୱାଗତ କରିଥାନ୍ତି। କିନ୍ତୁ ମାଆଙ୍କର ସେ କ୍ରୋଧ ଜର୍ଜରିତ ରୂପକୁ ସେ ଶାନ୍ତ କରିପାରନ୍ତି ନାହିଁ। ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଦେଇଥାନ୍ତି ଦୁଇ ଦିନ ଭିତରେ କେମିତି ସେ ଫେରିବେ ସେ କଥା ଦେଇଥାନ୍ତି ଏବଂ ମହାଲକ୍ଷ୍ମୀ ନାକ ଚଣା ବାଟ ଦ୍ୱାରା ଦେଇକି ଯାଇଥାନ୍ତି ଏବଂ ଅନ୍ୟାନ୍ୟ ନୀତିଗୁଡ଼ିକ ସମ୍ପାଦିତ ହୁଏ। ଯେମିତି କୁହାଯାଏ ଯେ ନନ୍ଦିଘୋଷ ଚକ ଭାଙ୍ଗି ଦେଇ ଯାଇଥାନ୍ତି ମହାଲକ୍ଷ୍ମୀ ଏବଂ ତା ପରଦିନ ଅର୍ଥାତ୍ ଆସନ୍ତାକାଲି ଦକ୍ଷିଣ ମୋଡ଼ ହେବ, ଶରଧା ବାଲିକୁ ଆସିବ ବା ନାକଚଣା ଦ୍ୱାରା ସମ୍ମୁଖକୁ ଆସିବ ରଥ ଏବଂ ସୂଚନା ଯିବ ଯେ ଶ୍ରୀମନ୍ଦିର ଫେରିଯିବେ ମହାପ୍ରଭୁ। ତେବେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ଟିକିଏ ପ୍ରତିକ୍ରିୟା ନେବା ଏବଂ ଯେଉଁ ଦର୍ଶନ ପରର ସେ ଅନୁଭୂତି ପକାଣିବା। ଆଜ୍ଞା, କେମିତି କ'ଣ ସେ ଅନୁଭୂତି ଥିଲା ଦର୍ଶନ ଯେତେବେଳେ କଲେ ଆଳପ ମଣ୍ଡପରେ ଏବଂ ଆଜି ଭଳିଆ ଦିନ ପବିତ୍ର ହେରା ପଞ୍ଚମୀର ଦିନ? ନା, ଆଜି ତ ବହୁତ ସୁନ୍ଦର ଦର୍ଶନ ହେଲା ମହାପ୍ରଭୁଙ୍କର, ଆଉ ଜୟ ଜଗନ୍ନାଥ ମହାପ୍ରଭୁ ଯାହା ହଉ କୃପା କଲେ ଆମେ ଆଜି ଆସିଲୁ, ସପରିବାର ଆଜି ଦର୍ଶନ କଲୁ, ଅବଢ଼ା ସେବନ କଲୁ ଏବଂ ବର୍ତ୍ତମାନ ଆମେ ବାହାରି ଯିବୁ ଆଉ। ବହୁତ ବଢ଼ିଆ ହେଲା ହେରା ପଞ୍ଚମୀ, ଆଜି ପବିତ୍ର ହେରା ପଞ୍ଚମୀ। ମହାଲକ୍ଷ୍ମୀଙ୍କ ମାଆ ରାଗି ଯାଇଛନ୍ତି କାହିଁକିନା ମହାପ୍ରଭୁ ତାଙ୍କୁ ସାଥିରେ ନେଇ ଆସିନାହାନ୍ତି, ଭଉଣୀକୁ ଭାଇଙ୍କୁ ଧରିକି ସାଥିରେ ପଳେଇ ଯାଇଛନ୍ତି ମାଉସୀ ମା ମନ୍ଦିର, କିନ୍ତୁ ସେଇ ରାଗରେ ମହାଲକ୍ଷ୍ମୀ ମାଆ ଆଜି ଆସିକି ରଥ ଭାଙ୍ଗିବେ ଏବଂ ଏହାକୁ ଏକ ପବିତ୍ର ହେରା ପଞ୍ଚମୀ ଯାହା ହଉ ବହୁତ ସୁନ୍ଦର ଲାଗିଲା। ତାପରେ ଭକ୍ତ ମନ ତ ସବୁବେଳେ ପରିପୂର୍ଣ୍ଣ ଥାଏ ଏବଂ ଠାକୁରଙ୍କୁ ଦେଖିଲା ପରେ ସେ ଅନୁଭୂତି ନିଆରା ଏବଂ ଆଜି ଭଳିଆ ଦିନରେ ଭକ୍ତ ମନରେ ନିଶ୍ଚିନ୍ତ ଉତ୍ସାହ ରହିଛି। ଟିକିଏ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କେମିତି କ'ଣ ଥିଲା ସେ ମୁହୂର୍ତ୍ତ ଯେତେବେଳେ ଚକା ଆଖିରେ ଆଖି ମିଶିଲା, ସେ ମୁହୂର୍ତ୍ତ କେମିତି ଥିଲା? ଆଜ୍ଞା, ବହୁତ ସୁନ୍ଦର ଦର୍ଶନ ହେଲା ଗୁଣ୍ଡିଚା ମା ମନ୍ଦିରକୁ ତ ମୁଁ ଆଜି ପ୍ରଥମ ଥର ଆସିଲି, ଆଉ ବହୁତ ସୁନ୍ଦର ଭାବେ ଦର୍ଶନ ବି ହେଲା। ଆଜି ବର୍ଷା ପାଗ ଅଛି, ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ସମୁଦ୍ର ଯିବୁ, ଅବଢ଼ା ପ୍ରସାଦ ଖାଇଲୁ, ଆଉ ଆଜି ରାତିରେ ମାଆ ଲକ୍ଷ୍ମୀ ଅଭିମାନ କରିକି ଆସିବେ ଜଗନ୍ନାଥ, ଯେହେତୁ ତାଙ୍କୁ ନ ଆଣିକି ମାଉସୀ ମା ପାଖକୁ ପଳେଇ ଆସିଛନ୍ତି, ରଥ ଭାଙ୍ଗିବେ, ତାଙ୍କ ରୀତିନୀତି ନିୟମ ଅଛି, ଏସବୁ ହବ, ବହୁତ ଆମେ ସବୁ ଏନ୍ଜୟ କରିବୁ, ଆଜି ଘରକୁ ଯିବୁ। ଗୋଟିଏ ପଟେ ଆଡ଼ପ ଦର୍ଶନ ଏବଂ ଗୋଟିଏ ପଟେ ଆଡ଼ପ ଅବଢ଼ା ପାଇବାର ସୌଭାଗ୍ୟ, ଆଜ୍ଞା କେତେ ଖୁସି ଦର୍ଶନ ପରେ? ବହୁତ ଖୁସି, ମୁଁ ଭାବିନଥିଲି ମାନେ 6 ମାସ ପରେ ଜଗନ୍ନାଥ ଆଜି ଦର୍ଶନ କଲି, ଆଉ ଆଡ଼ପ ଅବଢ଼ା ଖାଇକି ଆଜି ବହୁତ ମାନେ ଆନନ୍ଦ ଅନୁଭବ କରୁଛି। ଯାହା ଜଗାର ଏତିକି କୃପା ହେଲା, ଡୋରି ଲାଗିଲା, ତୁମେ ଆସିକି ଜଗନ୍ନାଥଙ୍କ ପାଖରେ ଆସି ପହଞ୍ଚିଲୁ, ଜୟ ଜଗନ୍ନାଥ। ଭକ୍ତିର ସେ କଥା ତ ଆପଣ ଦେଖୁଥିଲେ, ଅନ୍ୟ ଜଣେ ଭକ୍ତ ରହିଛନ୍ତି ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ସେ ଦିବ୍ୟ ମୁହୂର୍ତ୍ତ ଥିଲା ଆଡ଼ପ ମଣ୍ଡପରେ ଦର୍ଶନ କଲେ? ପବିତ୍ର ଦିନ, ସମସ୍ତଙ୍କ ମନରେ ଉତ୍ସାହ, ଆପଣ କେତେ ଉତ୍ସାହିତ? ବହୁତ ଉତ୍ସାହିତ, ପ୍ରଥମ କଥା କି ଆଜି ଯେଉଁ ହେରା ପଞ୍ଚମୀ ତିଥି ଅଛି ସମସ୍ତଙ୍କୁ ସେଥିପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବହୁତ ସୁନ୍ଦର ଭାବେ ମହାପ୍ରଭୁଙ୍କର ଦର୍ଶନ ହେଲା, ବହୁତ ଖୁସି ଲାଗିଲା କି ଦୀର୍ଘ ଦିନ ପରେ ଆଜି ଗୁଣ୍ଡିଚା ମନ୍ଦିରରେ ସମସ୍ତେ ଦର୍ଶନ କରୁଛନ୍ତି, କାହିଁକିନା ବହୁତ ଦିନ ହେଲାଣି ଗୁଣ୍ଡିଚା ମନ୍ଦିର ବନ୍ଦ ଥିଲା, ଆଉ ଆମେ ଖୁସି ଅନୁଭବ କରୁଛୁ। ସୁନ୍ଦର ଭାବେ ସମସ୍ତ ବ୍ୟବସ୍ଥା ମଧ୍ୟ ହେଇଛି, ଆନନ୍ଦ ବଜାରରେ ମହାପ୍ରସାଦ ମଧ୍ୟ ସମସ୍ତଙ୍କୁ ଖୁବ ଭଲ ଭାବେ ଉପଲବ୍ଧ ହେଉଛି ଏବଂ ଶାନ୍ତି ଶୃଙ୍ଖଳା ଭାବେ ସବୁକିଛି ନୀତିନିୟମ ଚାଲିଛି। ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆଉ କେହି ମୁହୂର୍ତ୍ତର ପ୍ରତିକ୍ରିୟା, ମହାଲକ୍ଷ୍ମୀ ଆସିବେ ଶ୍ରୀମନ୍ଦିରରୁ ବାହାରିକି ଏବଂ ମହାପ୍ରଭୁଙ୍କ ଉପରେ ଯେହେତୁ ଅଭିମାନ ରହିଛି, ମାନ ମହିଷୀ ଅଭିମାନିନୀ ପତ୍ନୀ ଏବଂ ମହାପ୍ରଭୁ ଦୁଇଧାରେ କି ଉତ୍ତର ଦେବେ, ଗୋଟିଏ ପଟରେ ଯାତ୍ରା କରୁଛନ୍ତି ସମସ୍ତ ଭକ୍ତଙ୍କ ସହିତ, ଅନ୍ୟପଟରେ
कि उत्तर देवे पत्नी को यही अपेक्षा रही तेरे निहाती पक्ष नीति जो संपादित हो भक्तिमय परेश लोकारण्य थी आज हेरापंचमी भाई दिन में निश्चित भाव में भक्त मन से उत्साह स्पष्ट भाव में परलक्षित पुरी सनातन प्रियदर्शन महांती अर्गस न्यूज।